କଳିଯୁଗରେ ନା ମଣିଷ ଚିହ୍ନିବା ବହୁତ ହି କଷ୍ଟ। କାହିଁକି ନା ଏଠି ଯିଏ ସତରେ ଥାଏ ଆଉ ସବୁବେଳେ ଠିକ୍ ଜାଗାରେ ଠିକ୍ କଥା କୁହେ ନା, ତାକୁ ସମସ୍ତେ ପଛକୁ ପକାଇ ଦେଇକି ଆଗକୁ ଚାଲିଯାଆନ୍ତି। ଆଉ ଯିଏ ସମ୍ପୂର୍ଣ୍ଣ ଭାବରେ ମିଛ କୁହେ, ଛଳନା କରେ ଆଉ ସବୁବେଳେ ଭୁଲକୁ ପ୍ରେଜେଣ୍ଟ କରେ, ତାକୁ ସମସ୍ତେ ଆପଣେଇ ନିଅନ୍ତି। କାହିଁକି ନା ଏଠି ଜୋର ଯାର, ମୁଲକ ତାର। ସତ ତା କଥାଟାକୁ ପରିପ୍ରକାଶ କରିବା ପାଇଁ ଏତେ ବଡ଼ ପାଟିରେ ଚିଲ୍ଲାଏନି, କାହିଁକି ନା ସେ ଜାଣିଛି ମୁଁ ସତ କହୁଛି। ଆଉ ଯିଏ ମିଛ କହେ, ସେ ଏଡ଼େ ବଡ଼ ପାଟିରେ ହାଉଁ ହାଉଁ ହେଇକି କହିବ ଆଉ ତା କଥାଟାକୁ ଏମିତି ଭାବରେ କହିବ ଯେ ତୁମେ ଜାଣିଛ ସେ ଭୁଲ, ତଥାପି ତୁମେ ତା ସେ କଥାର ଛଳରେ ତାକୁ ଠିକ୍ ବୋଲି କହିକି ଆପଣେଇ ନେବ। ଆଉ ତାଠୁ ବଡ଼ କଥା ହେଲା, ଯେତେବେଳେ ତୁମ ବିପଦ ପଡ଼ିଥିବ, ସେତେବେଳେ ତୁମର କିଏ ନିଜର, କିଏ ପରର, ତୁମେ ଆରାମରେ ଜାଣିପାରିବ। ତାପରେ ବି ଆମେ ମୂର୍ଖ, ଯେଉଁ ଲୋକମାନେ ସବୁବେଳେ ଛଳନା କରିକି ଆମ ସାଥିରେ ଆମର ବୋଲି କହି ହୁଅନ୍ତି, ଆମେ ସେମାନଙ୍କୁ ସବୁବେଳେ ନିଜର ଭାବୁ ଆଉ ପ୍ରତ୍ୟେକ ଥର ଏଇ ଭୁଲ କରନ୍ତି। ଆଉ ଶେଷରେ ଅସୁବିଧା ବେଳେ ସେଇମାନେ ଆମକୁ ଜଣେଇ ଦିଅନ୍ତି ଯେ ସେମାନଙ୍କ ଠାରୁ କେତେ ପର। ତେଣୁ କରିକି ଏ କଳିଯୁଗରେ ନା ମଣିଷ ଚିହ୍ନିବା ବହୁତ କଷ୍ଟ, ମନେ ରଖିଥିବେ, କାହିଁକି ନା ଏଠି ଜୋର ଯାହାର, ମୁଲକ ବି ତାର।